ଯେଉଁ କହିଲ 30-40 ଜଣ ପରିବାର ଅଛି, 30-40ଟା ପରିବାରରେ ଯଦି 4-4 ଜଣ ବି ହିସାବ କରାଯିବେ, ମାନେ ଯଦି କହିବା ପାଖାପାଖି ଯଦି କହିବା 120-150 ଜଣ ଥିବେ ଗାଁରେ ମେମ୍ବର। ହଁ ଆଉ ରାସ୍ତା, ରାସ୍ତା ତ ଆମର ରାସ୍ତା ବି ନାହିଁ, ସୁବିଧା ରାସ୍ତା ନାହିଁ, ପାଣି ସୁବିଧା ନାହିଁ। ରାସ୍ତା ଆମ୍ବୁଲାନ୍ସ ଆସେ ଗାଁ ଭିତରକୁ କେବେ? ଆମ୍ବୁଲାନ୍ସ ଆସେ ଯେ ଟିକେ କଷ୍ଟ ନା ହେଉଛି ଆସିବାକୁ ଆଉ। ମୁଁ କହିଲି ଭାଇ ତମେ ଏଇ ଗାଁରେ କେତେ ବର୍ଷ ହେଲାଣି ଆପଣଙ୍କୁ? ମୋର ହେଇଗଲାନି 28 ବର୍ଷ। 28 ବର୍ଷ ଆଜ୍ଞା। ଭାଇ 28 ବର୍ଷ ଭିତରେ ଏ ଗାଁର କ'ଣ କ'ଣ ଉନ୍ନତି ଦେଖିଛ? ଉନ୍ନତି କହିଲେ ଆଜ୍ଞା, ଆଗରୁ ତ ଆମର ଏଇ ଯେଉଁ ଏବେ ଦେଖୁଛନ୍ତି ଆମର କଂକ୍ରିଟ ଟିକେ ହେଇଛି, ଏଇଟା ଏ ଗାଁ ଭିତରଟା ଟିକେ କଂକ୍ରିଟ ହେଇଛି, ଏଇଟା ଗୋଟେ ଭଲ ଜିନିଷ। ହଁ, ତାପରେ ଯେଉଁ ସୋଲାର ପମ୍ପ ଦେଲେ ସେ ଟିକେ ହେଇଛି, ହେଲେ କ'ଣ ହେଲା ସେ ସୋଲାର ପମ୍ପ ବର୍ଷେ ପରେ ଖରାପ ହେଇଗଲା। ଆଚ୍ଛା, ମାନେ ଦେଲେ ଗୋଟେ ବର୍ଷ ପରେ ଖରାପ ହେଇଗଲା। ସେ ଆଉ ସୋଲାର ପମ୍ପ ପାଇଁ ସବୁ ବ୍ଲକ ଯାଇକି ଆମେ ଅପୋଜ୍ କଲୁ, ମାନେ କହିଲୁ କି ଆଉ ଦେଖନ୍ତୁ ସେ ଯେଉଁ ଅଛନ୍ତି ଆମର ସରକାରୀ ଲୋକ ତାଙ୍କୁ କହିଲୁ, ଯେଉଁ ପାଣି ବିଭାଗ କି ନଳକୂପ ବିଭାଗରେ ଅଛନ୍ତି ତାଙ୍କୁ କହିଲୁ, ଏମିତି ଏମିତି ଅସୁବିଧା, ତଥାପି ଆସିଲେ ଦେଖିକି ଗଲେ କିନ୍ତୁ କହିଲେ ହଁ କରିଦେବୁ କହିକିନା ଏମିତି ବର୍ଷେ ପରେ ଚାଲିଲା। କିନ୍ତୁ ଆଉ ସେ କିଛି ପାଣିର ଉନ୍ନତି ବି ହେଇପାରିଲାନି, ସେ ପାଣି ଟାଙ୍କି ପାଣି ବି ଆସିପାରିଲାନି, କି ନଳକୂଅଟା ଯେଉଁ ଥିଲା ସେ ଯେଉଁ ବୋରିଂ ତାଙ୍କର ଲଗେଇଥିଲେ ସେ, ତାପରେ ସେ ନଳକୂଅ ଫିଟିଂ କଲାବେଳକୁ ସେ ପାଇପ୍ ବି ଆଉ ଭିତରକୁ ପଶିଲାନି, ସେ ତାପରେ ପାଣିର ସମସ୍ୟା ବହୁତ ବଢ଼ିଗଲା। ଯେଉଁଟା ଆମର 190 ଫୁଟ ନଳକୂଅଟା ଯେଉଁ ପାଇପ୍ ଆମର ଭିତରକୁ ଯାଉଥିଲା ସେଇଟା 80 ଫୁଟରେ ରଖିଲେ ଆଉ ଭିତରକୁ ପଶିଲାନି ପାଇପ୍। ଭାଇ ଏଇ ଯେଉଁ ରାସ୍ତା କଥା ଭାଇ କହିଲେ, ଆମ୍ବୁଲାନ୍ସ ବେଳେବେଳେ ଆସେ, ଆମ୍ବୁଲାନ୍ସ କେଉଁ ମାସରେ ଆସେ? ଆମ୍ବୁଲାନ୍ସ ଆସିବ କହିଲେ ଆମର ଯେହେତୁ କି ଆମର ହେଉଛି ଦଶହରା ପର କଥା, ମାନେ ଶୀତ ମାସ ଆରମ୍ଭ, ଶୀତ ମାସ ଯେତେବେଳେ ଧାନ କଟାକଟି ସେତେବେଳେ ବର୍ଷା ପାଣି ନାହିଁ, ସେ ମେଘ ପାଣି ନାହିଁ, ସେଇ ଟାଇମ୍ରେ ଆମ୍ବୁଲାନ୍ସ ଆସେ। ଆସିଲେ ବି ବହୁତ ଇଏରେ ଆସେ, ତାଙ୍କୁ ବହୁତ କୁଶାମତରେ ଆଣିକି ସେ ଟଙ୍କା 100-200 ଦେଲେ ବି ଯାଇକି ଆସନ୍ତି ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ବି ଟଙ୍କା, ମାନେ ସରକାରୀ ଆମ୍ବୁଲାନ୍ସକୁ ବି 200-300 ଟଙ୍କା ଆଜ୍ଞା ନିଅନ୍ତି। ଡ୍ରାଇଭର ମାନେ କହିବେ ହଁ ଏମିତି ରାସ୍ତା, ଯାହା ହେଲେ ଆମକୁ ଟଙ୍କା 200 ଖଣ୍ଡେ ଦିଅ, କି ଏଠି କହିବେନି, ଯେତେବେଳେ ମେଡ଼ିକାଲ ପହଞ୍ଚିଲା ବେଳକୁ କହିବେ ତୁମର ଏମିତି ଯାହାକୁ ଯାଇଥିଲି ସେଇଠୁ ଟଙ୍କା 100-200 ଦିଅନ୍ତୁ କି ଏମିତି ସବୁ କୁହନ୍ତି। ଏମିତି କୁହନ୍ତି ଆଜ୍ଞା, ଆପଣମାନେ ବି ଦିଅନ୍ତି ଆଜ୍ଞା, ଦେବୁ ଆମେ ନିହାତି, ଆଉ ଆମେ ଆଉ ଜାଣିଛୁ କ'ଣ ଭାଇଙ୍କ କଥା ଶୁଣୁଥିଲେ। ଭାଇ ଗୋଟେ କଥା କହିଲେ କି ଗାଁକୁ ନେତା ମନ୍ତ୍ରୀ କେମିତି ଆସିବେ, ଯଦି ଗାଁକୁ ତ ଗାଡ଼ି ହିଁ ଆସିପାରୁନି ନେତା ମନ୍ତ୍ରୀ କିଭଳି ଭାବରେ ଆସିପାରିବେ, ସିଧାସଳଖ ଭାବରେ ସରକାରଙ୍କୁ ପ୍ରଶ୍ନ କଲେ। ଆଉ କିଛି ଉନ୍ନତିର କଥା ବି କହିଲେ, ଗାଁରେ ଯେମିତି ଛୋଟ ଛୋଟ କଂକ୍ରିଟ ରାସ୍ତା ହେଇଛି ଗାଁ ଭିତରେ, ଯାହାକି ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ପ୍ରକୃତରେ ଯେଉଁ ରାସ୍ତା ଗାଁକୁ ସଂଯୋଗ କରୁଛି ସେଇ ରାସ୍ତା ହିଁ ନାହିଁ। ଆଉ ବର୍ଷା ମାସର କଥା କୁହନ୍ତୁ, ଆଉ ଯଦି କହିବା ଭାଇ ଖାଲି କେବଳ ବର୍ଷା ମାସ ନା, କେବଳ ଆଉ ଯଦି ବର୍ଷା ମାସ ଆରମ୍ଭ ହେଇଯାଏ ଆଉ କୌଣସି ବି ରୋଗୀ ଗାଁରୁ ଯଦି ହସ୍ପିଟାଲ ଯାଉଛି, ତାହେଲେ 108 ଆମ୍ବୁଲାନ୍ସକୁ ଯେତେବେଳେ ସେମାନେ କଲ୍ କରିଥାନ୍ତି ବା ଫୋନ୍ ଯୋଗେ ଯୋଗାଯୋଗ କରିଥାନ୍ତି, ସେହି ସମୟରେ ପାଖାପାଖି 100-200 ଟଙ୍କା ସେମାନଙ୍କୁ ଲାଞ୍ଚ ମଧ୍ୟ ବା ପକେଟ୍ ଗୁଞ୍ଜା ମଧ୍ୟ ଦିଅନ୍ତି, କାହିଁକିନା ଗାଁ ଭିତରକୁ ଆମ୍ବୁଲାନ୍ସ ଆସେନି।